କୋଷ୍ଟଲ ମାଲିକ ଏବଂ ରିଟେଲର ମାନଙ୍କ ସହିତ ଆଲୋଚନା କରୁ ଏଥିପାଇଁ ଯେ ଆଳୁ ଉପରେ ସମସ୍ୟାଟା ଲାଗି ରହୁଛି। ଆମେ ତାଙ୍କ ନିବେଦନ କରୁ ଯେ ସଫିସିଏଣ୍ଟ ଆଳୁ କେମିତି ବାହାରୁ ଆସିବ, ସେ ଯେଉଁ ରାଜ୍ୟରୁ ହବ ସେ ଆସିବ, ଖାଉଟି କେମିତି ପାଇବେ, ଖାଉଟି ସୁଲଭ ମୂଲ୍ୟରେ କେମିତି ପାଇବେ, ସେହି ବିଷୟରେ ଚର୍ଚ୍ଚା ଆଲୋଚନା ହେଉଥିଲା। ଆବଶ୍ୟକ ପଡ଼ିଲେ ନାଫେଡ଼କୁ ମଧ୍ୟ ଆମେ ଡକେଇଥିଲୁ। ନାଫେଡ଼ ସହିତ ଆମେ କଥାବାର୍ତ୍ତା ହେଇଛୁ ଏବଂ ନାଫେଡ଼ ମଧ୍ୟ ବିଭିନ୍ନ ରାଜ୍ୟର ମୂଲ୍ୟ ଏବଂ ଆଭେଲେବିଲିଟି ବାବଦରେ ଇନକ୍ୱାରି କରିକି ଆମକୁ କହିବେ। ତେଣୁ ଯେମିତି ଖାଉଟି ଅସୁବିଧାରେ ନ ପଡ଼ିବେ ସେଥିପାଇଁ ବୈଠକ ଗୋଟେ ବିରୋଧୀ କହୁଛନ୍ତି ଯେଉଁ ପଞ୍ଜାବ ଆଉ ୟୁପି କଥାଟା ସେତେ ମାତ୍ରାରେ ସକ୍ସେସ୍ ହେଇନି, କେବଳ ଆପଣମାନେ କ୍ରାଇସିସ୍ ମ୍ୟାନେଜ୍ କରିବା ପାଇଁ ଏ କଥା କହୁଛନ୍ତି। ନାଇଁ ସେମିତି ନାହିଁ। ଉତ୍ତରପ୍ରଦେଶର ଆଳୁ ଆଜି ବି ଅନଲୋଡ଼ ହେଇଛି, ବିଭିନ୍ନ ସହର ମାନଙ୍କରେ ଅନଲୋଡ଼ ହେଇଛି। ଯେଉଁ କୁହାଯାଉଛି ଯେ ଉତ୍ତରପ୍ରଦେଶ ଆଳୁ ଖରାପ, ଉତ୍ତରପ୍ରଦେଶ ଆଳୁ ବହୁତ ଭଲ କ୍ୱାଲିଟି ଆଳୁ, କିଛି ଅସୁବିଧା ନାହିଁ। ରେଟ୍ ମଧ୍ୟ ପାଖାପାଖି ୱେଷ୍ଟବେଙ୍ଗଲ ସହିତ ଉତ୍ତରପ୍ରଦେଶ ସମାନ ଆସୁଛି। ତେଣୁ ଆମେ ନିବେଦନ କରୁଛୁ ଆମର ବ୍ୟବସାୟୀ ମହାସଂଘକୁ ଯେ ଯେଉଁଠି ବି ହେଉ ଆଳୁ ସଫିସିଏଣ୍ଟ ଯେମିତି ଆଭେଲେବିଲିଟି ହେବ, ସବୁ ସହରରେ ସବୁ ବଜାରରେ ମିଳିବ ଏବଂ ସୁଲଭ ମୂଲ୍ୟ ଲାଗିବ। ଏଇଥିପାଇଁ ବୈଠକ ଆଜି କଟକ ଛତ୍ର ବଜାର ଆଳୁ ନାହିଁ ଗୋଟେ ଆଜ୍ଞା ସେଇଥିପାଇଁ ଏ ବୈଠକ ଡକା ହେଇଥିଲା। କେଉଁଠି ନାହିଁ ବୋଲି ମୁଁ ଶୁଣିଲି, କେଉଁଠି ଅଧିକା ରେଟ୍ ବୋଲି ଶୁଣିଲି। ଶୁଣିଲା ପରେ ଇମିଡ଼ିଏଟ୍ ବୈଠକ ଡକା ହେଇଥିଲା ଏବଂ ତା'ର ସମାଧାନ କରିବା ପାଇଁ ଏ ବୈଠକ ଡକା ହେଇଥିଲା। ମୁଁ ଭାବୁଛି କାଲିଠୁ ଇଏ ପ୍ରୋବ୍ଲେମ୍ ସଲ୍ଭ। ସାର୍ ଆଜି ବି 40 ରୁ 50 ଟଙ୍କାରେ ବିକ୍ରି ହେଉଛି ଆଳୁ, ଆଜି ବି 40 ରୁ 50 ଟଙ୍କାରେ ବିକ୍ରି ହେଉଛି। ଗ୍ରାଉଣ୍ଡ ଜିରୋରେ ନନ୍ଦିଘୋଷ ବି ସମୀକ୍ଷା କରିଛି, ଦେଖୁଛି 30, 32, 35 ଭିତରେ ମିଳୁଛି ଆଳୁ ଏବଂ ଆମେ ଠିକ୍ ରେଟ୍ରେ କେମିତି ସଫିସିଏଣ୍ଟ ଜିନିଷ ମିଳିବ ଆଳୁ, ସେଇଥିପାଇଁ ବୈଠକ ଆଳୁ ପାଇଁ ଗୋଟେ ଭୁଲଭାଲ ଭଟକଣା କରିବା ପାଇଁ ବା ଭୁଲଭାଲ କରିବା ପାଇଁ ଗୋଟେ ଯେଉଁ ମାନେ ଗୋଟେ ଭୁଲ କଥା ମାର୍କେଟରେ ସ୍ପ୍ରେଡ୍ ହେଉଛି କି ଯେ 40-50ରେ ମିଳୁଛି, ଆପଣ କହୁଛନ୍ତି 30-32 40-50 ନୁହେଁ, ଏଟା ମିଛ କଥା।